ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ସବୁଠୁ ପ୍ରିୟର ଟୋନର୍, ଯେଉଁଟାକି ଆଜି ସବୁ ସରିଯାଇଥିଲା। ଯାହା ଯେତିକି ଥିଲା ସବୁ ପୋଛାପୋଛି କରିକି ଲଗେଇ ଦେଇଥିଲି। ଆଜି ଥିଲା ସଣ୍ଡେ, ଆଜି ସବୁ ଘର ଝଡ଼ାଝଡ଼ି କାମ ଥିଲା। ସେଇଥିପାଇଁ ଆଗତରିଆ ମୁଣ୍ଡରେ ଗୋଟେ ବାନ୍ଧି ଦେଇଥିଲି ପଗଡ଼ି, ଯାହାଦ୍ୱାରା କି ମୋ ଚୁଟିରେ କିଛି ବି ଧୂଳି ପଡ଼ିବନି। ସବୁ କାମ ସାରିଲା ପରେ ମା ପୁଅ ସେଠୁ ଚାଲିଲୁ ମାର୍କେଟିଂ କରିବାକୁ। ଆଜି ଚିକେନ୍ ହେବାର ଥିଲା, ଯାହା ବି ସବୁ ସାମଗ୍ରୀ ନଥିଲା ସବୁ କିଣାକିଣି କରିକି ନେଇକି ଆସିଲୁ ହେରି। ଆଜି ମା ପୁଅ ଭିତରେ କମ୍ପିଟିସନ୍ ଲାଗିଲା, ମାନେ ସିଏ କାଉଲୁ ବାଉଲୁ ହେଉଥାଏ, ଚିକେନ୍ ହେଲା କି ନାହିଁ, ଚିକେନ୍ ହେଲା କି ନାହିଁ। ମୁଁ କହିଲି, ଚାଲେ କମ୍ପିଟିସନ୍ କରିବା, ମୋର ଆଗ ଚିକେନ୍ ସରୁଛି ନା ତୋର ଆଗ ଟ୍ୟାକ୍ସ ସରୁଛି? ଯାହାର ଆଗ ସରିବ ସେ ଜିତିବ। ଆଉ କିନ୍ତୁ ସେ କିଏ ଟ୍ୟାକ୍ସ କରିବ, ବସିକି ନୂଆ ଜୋମେଟ୍ରି ବକ୍ସରେ ଖେଳିଲା। ଆଉ ତା ସହିତ ଗପ ମାରୁ ମାରୁ ଆମର ଏପଟେ ହେଇଗଲା ଚିକେନ୍ ରେଡ଼ି। ନର୍ମାଲି ତ ଆମେ ଏତିକି ଭାତ ଯେତିକି ବାଢ଼ିଛି ଏତିକି ଆମର ସାଧା ଦିନେ ଏତେ ଭାତ ଖାଇ ହୁଏନି, କିନ୍ତୁ ଯେଉଁଦିନ ଆଇଁଷ ହେଇଥିବ ମୁଁ ବହୁତ ଦିନ ଭାତ ଏକାବେଳକେ ବାଢ଼ିକି ନେଇକି ଆସିଥିବି ହେରି। କିନ୍ତୁ କ'ଣ ହେବ, ଆଜି ସେତିକି ଭାତ ବି ଆମକୁ ପାଇଲାନି। ଏଇଟା ଗୋଟେ ଭୋଜିର ଖଟାଟେ, ଯେଉଁଟାକି ବଢ଼ିଆ ଟେଷ୍ଟ ଥିଲା। ଆଉ ଯେଉଁତକ ଭାତ ବାଢ଼ିଥିଲେ ଏତକ ସବୁ ସରିକି ପୁଣି ଆଉ ଥରେ ଚାଲି ଆଉ ଥରେ ଭାତ ବାଢ଼ିକି ନେଇକି ଆସିଲି। କାହାମାନଙ୍କର ଆମ ଭଳିଆ ମାନେ ଆଇଁଷ ହେଲେ 2 ଥାଳି ଭାତ ଉଡ଼ୁଛି, କମେଣ୍ଟରେ କହିବେ। ଆଉ ସାଧା ଦିନ ତ ଏତିକି ଭାତ ଯିବା ଭାରି କଷ୍ଟ।